ଶ୍ମଶାନ ରେ ସାଧୁ ଯାହା ଦେଖିଲେ ସେ ସତ୍ୟ ଶୁଣିଲେ ଆପଣ ମାନଙ୍କର ଅହଙ୍କାର ଭାଙ୍ଗିଯିବ। ତାହେଲେ ଏ କଥାଟା ଶେଷ ପର୍ଯ୍ୟନ୍ତ ଶୁଣ। ଥରେ ଜଣେ ସାଧୁ ଶ୍ମଶାନରେ ପୋଡା ଯାଉଥିବା ଦୁଇଟି ଶବର ପାଉଁଶକୁ ଗଭୀର ଧ୍ୟାନରେ ଦେଖୁଥିଲେ। ସେ ସମୟରେ ଜଣେ ବ୍ୟକ୍ତି ପଚାରିଲେ, ବାବା ଏମିତି କଣ ଦେଖୁଛନ୍ତି ଯେ ପାଉଁଶକୁ ଏତେ ଧ୍ୟାନରେ ଲକ୍ଷ୍ୟ ରଖିଛନ୍ତି? ସାଧୁ ଜଣକ ହସିକି କହିଲେ, ସେ ଜଣେ ଧନୀ ଲୋକର ଶବ ଯିଏ ସାରା ଜୀବନ କାଜୁ ବାଦାମ ଓ ସୁଖ ସୁବିଧାରେ ବଞ୍ଚିଥିଲା, ଆଉ ଜଣେ ଗରିବ ଲୋକର ଶବ ଯାହାକୁ ଦୁଇ ଓଳି ଭୋଜନ ମଧ୍ୟ ଭଲ ଭାବରେ ମିଳୁନଥିଲା। କିନ୍ତୁ ଦେଖ ଦୁଇ ଜଣଙ୍କର ପାଉଁଶ ପୁରା ଏକା ଭଳି। ତାପରେ ସାଧୁ ଜଣକ ହସିକି କହିଲେ, ତେଣୁ ମୁଁ ଭାବୁଥିଲି ବଞ୍ଚିଥିବା ବେଳେ ମଣିଷ କାହିଁକି ଏତେ ଗର୍ବ ଓ ଅହଙ୍କାର ଆଉ ଭେଦଭାବ କରେ କେଜାଣି? ଏ ଗପରୁ ଆମେ କଣ ଶିଖିଲେ? ମୃତ୍ୟୁ ସମସ୍ତଙ୍କୁ ସମାନ କରିଦିଏ। ତେଣୁ ଜୀବନରେ ଧନରୁ ବଡ ହେଉଛି ନର୍ମତା, ଭଲ ମନ ଓ ମାନବିକତା। ତେଣୁକରି ସାଙ୍ଗମାନେ କେବେ ବି ଆପଣ ନିଜ ପଇସାକୁ ନେଇକି ଗର୍ବ କରନ୍ତୁନି, କାହିଁକି ଦିନେ ନା ଦିନେ ସେଇ ଜୁଇ ତଳକୁ ହିଁ ତ ଯିବା ନା, ସେଇ ମାଟିରେ ହିଁ ତ ମିଶିବା। ତେଣୁ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ।